मान एमती लिखो ह्यूमन वांट्स आर अनलिमिटेड बिकॉज़ व्हेन वन वांट इज सासफाइड अनादर वांट टेक्स इट्स प्लेस व्हेन दैट वांट इज सासफाइड अनादर वांट टेक्स इट्स प्लेस एंड सो ऑन इट कंटिन्यूस टिल डेथ तो इट इज ए नेवर एंडिंग प्रोसेस दट्स वाई ह्यूमन वांट्स आर अनलिमिटेड ओडिया भी तुम पे एमती लिखो ज मानवीय अभावगुड़िक असीम କାରଣ ଗୋଟିଏ ଅଭାବ ପୂରଣ ହେଲା ପରେ ସେହି ଜାଗାରେ ପୁଣି ଆଉ ଗୋଟିଏ ଅଭାବ ସୃଷ୍ଟି ହୋଇଥାଏ ସେହି ଅଭାବ ପୂରଣ ହେଲା ପରେ ପୁଣି ଆଉ ଗୋଟିଏ ଅଭାବ ସୃଷ୍ଟି ହୋଇଥାଏ ଏଭଳି ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟକୁ ଅଭାବ ଉପରେ ଅଭାବ ଲାଗି ହିଁ ରହିଥାଏ ସମାପ୍ତ ହୁଏ ନାହିଁ ତେଣୁ ମାନବୀୟ ଅଭାବ ଗୁଡ଼ିକ ଅସୀମ ଅଟେ ନୋ ଡାଉଟ୍ ଆଗରେ ଲୋକମାନଙ୍କୁ ଫୁଡ଼୍ କ୍ଲଥ ସେଲ୍ଟର ଏତିକିରେ ସୀମିତ ଥିଲା ଅଭାବ କିନ୍ତୁ ବର୍ତ୍ତମାନ ଅଭାବ ବହୁଗୁଣ ବୃଦ୍ଧି ପାଇଯାଇଛି ତେଣୁ ମାନବୀୟ ଅଭାବ ଗୁଡ଼ିକ ଅସୀମ ବୋଲି ଆମେ କହିପାରିବା ନେକ୍ସଟ ଦୁଇ ନମ୍ବର କୋଶ୍ଚିନ୍ ଦେଖ ଗିଫେନ୍ ଦ୍ରବ୍ୟ ଆୟାରଲ୍ୟାଣ୍ଡର ଜଣେ ଅର୍ଥଶାସ୍ତ୍ର ସାର୍ ରବର୍ଟ ଗିଫେନ୍ଙ୍କ ଦ୍ୱାରା ଏହା ଆବିଷ୍କୃତ ହୋଇଥିଲା ନା ଗିଫେନ୍ ଦ୍ରବ୍ୟ କ'ଣ ଗିଫେନ୍ ଦ୍ରବ୍ୟର ଅନ୍ୟ ନାମ କ'ଣ ଏସବୁ ବିଷୟ ଆମେ ଏବେ ଠିକ ଲେଖିବାକୁ ପଡ଼ିବ ତ ଗିଫେନ୍ ଦ୍ରବ୍ୟ କହିଲେ ସେହି ଦ୍ରବ୍ୟକୁ ବୁଝାଏ ଯାହାର ଦର ବୃଦ୍ଧି ହେଲେ ମଧ୍ୟ ଚାହିଦା ବୃଦ୍ଧି ହୋଇଥାଏ ଦେଖ ଦର ହ୍ରାସ ପାଇଲେ ଚାହିଦା ହ୍ରାସ ପାଇବ ପ୍ରକୃତରେ ଏହା ଆମର ଲ ଅଫ୍ ଡିମାଣ୍ଡ ମାନେ ଚାହିଦା ସୂତ୍ରର ବିପରୀତ ଦିଗରେ ଗତି କରୁଛି ତ ଏହି ଦ୍ରବ୍ୟ ଗୁଡ଼ିକ ଯେମିତି ମାଛ ମାଂସ ଅଣ୍ଡା ଏଗୁଡ଼ାକ ସବୁ ଏମାନଙ୍କର ଦର ବୃଦ୍ଧି ପାଇଲେ ବି ଚାହିଦା ବୃଦ୍ଧି ପାଉଥିବ ତ ଏହି ପ୍ରକାର ଦ୍ରବ୍ୟଗୁଡ଼ିକୁ ସେ ନିକୃଷ୍ଟ ଦ୍ରବ୍ୟ ବା ଲିଫେନ୍ ଦ୍ରବ୍ୟ ବୋଲି So, in English, you can say like this, Giffen goods are those goods whose price rises, so de, whose demand rises with the rising price. Demand falls with the fallen price. <coughs> it goes against the law of demand. Right? So, this was founded by uh, an eminent economist of uh, Ireland, Sir Robert Giffen. On his name, these goods are uh, titled as Giffen goods. It's otherwise also known as ইনফেৰিয়ৰ গুডছ অ'কে নেক্সট দেখ তিনি নম্বৰ লিখিছে মাৰ্জিনাল য়ুটিলিট ইউটিলিটি মানে সীমান্ত উপযোগিতা ক' মি ক'ত ইয়ে গোটেই মহয়নমিক্সৰ লিখিব শৈলীৰে সম্পৰ্কক ঢানেৰে লেখিব এই মই তিনিংছ কৈদে টিকে তৰ নেচাৰ মানে প্ৰকৃতি দেখ গ্ৰাহক গ্ৰহণ কৰি সমস্ত এককৰ অম এককৰ উৎপন্ন হৈ উপযোগি দেখ মন ৰখ এই অন্তিম এককৰ উৎপন্ন হৈ উপযোগি সীমান্ত উপযোগিতা কোৱা যায় কিন্তু গ্ৰাহক গ্ৰহণ কৰি সমস্ত এককৰ উৎপন্ন হৈযোগিতা সমষ্টি মট উপযোগি কোৱা যায় উদাহৰণ নেবা ধৰিনীয় ତୁମକୁ ପାଞ୍ଚଟି ରସଗୋଲା ଦିଆହେଲା ତୁମେ ଚାରି ନମ୍ବର ଯାଏଁ ଖାଇଲ ତ ସେଇଟା ହେଲା ତୁମର ଶେଷ ଏକକ ସେଠୁ ମନ କର ଉପଯୋଗିତା ତୁମର ଛଅ ବା ଅଛି ତ ଛଅ ହେବ ସୀମାନ୍ତ ଉପଯୋଗିତା ମାତ୍ର ମନେକର ମୋ ତ ଉପଯୋଗିତା ସେଠୁ କାଲକୁଲେଟ୍ କରିବ ବୋଲି କ'ଣ କରିବ ଚାରିଟା ଯାକ ଯେଉଁ ରସଗୋଲା ଖାଇଛ ତୁମେ ପ୍ରତ୍ୟେକ ରସଗୋଲାରୁ କିଛି ଉପଯୋଗିତା ମାନେ ଗୋଟେ ତୃପ୍ତି ବା ସେ ଉପଯୋଗିତା ଖାଇବା ମାନେ ସେ ଦ୍ରବ୍ୟ ଖାଇବାରୁ ତମକୁ ଯେଉଁ ସନ୍ତୋଷ ମିଳିଥିବ ତାକୁ ସଂଖ୍ୟାରେ ଦର୍ଶାଇବ ଦର୍ଶାଇକି ଆସିଲା ବେଳକୁ ପ୍ରଥମ ଏକକ ଦ୍ୱିତୀୟ ଏକକ ତୃତୀୟ ଏକକ ଚତୁର୍ଥ ଏକକରୁ କେତେ କେତେ ଭାରତ ସବୁ ମୋଟ କରିଦେଲେ ସେଇଟା ହେବ ମୋଟ ଉପଯୋଗିତା ରାଇଟ୍ ସୋ ମାର୍ଜିନାଲ୍ ୟୁଟିଲିଟି ଦି ୟୁଟିଲିଟି ଡିରାଇଭ୍ ଫ୍ରମ୍ ଦି ଲାଷ୍ଟ ୟୁନିଟ୍ କନ୍ଜ୍ୟୁମ୍ଡ ବାଏ ଦି କନ୍ଜ୍ୟୁମର କିନ୍ତୁ ଟୋଟାଲ୍ ୟୁଟିଲିଟି ଦି ୟୁଟିଲିଟି ଡିରାଇଭ୍ ଫ୍ରମ୍ ଅଲ୍ ଦି କମୋଡ଼ିଟିଜ୍ କନ୍ଜ୍ୟୁମ୍ଡ ବା କଞ୍ଜ୍ୟୁମର

नेक्स्ट प्राइस एंड वैल्यू दर व मूल्य तो दर कौन कौन सी द्रव्य मूल्य को मुद्रा रूप से प्रकाश करवा ही दर द वैल्यू द वैल्यू एक्सप्रेस्ड इन टर्म्स ऑफ मनी इज नोन एज प्राइस वैल्यू बोले कौन वैल्यू जनरली इंप्लाइज वैल्यू इन यूज एंड वैल्यू इन एक्सचेज मूल्यटा साधारणतः व्यवहारिक मूल्य व विनिमय मूल्य को बुझाए ତ ସେକେଣ୍ଡ ପଏଣ୍ଟ ଯିବା ଦର ସର୍ବଦା ଅସ୍ଥିର ଅଟେ ନାଇଁ କି ସକାଳୁ ଗୋଟେ ଦର ଥିଲେ ସନ୍ଧ୍ୟାବେଳ ଗୋଟେ ଦର ହେବ ଦର ପରିବର୍ତ୍ତନ ହେଉଥିବ କିନ୍ତୁ ମୂଲ୍ୟ ଯେଉଁ ବସ୍ତୁର ଯାହା ଅଛି ତାହା ହିଁ ରହିଥାଏ ମାନେ ମୂଲ୍ୟ ସ୍ଥିର ଦର ଅସ୍ଥିର ନେକ୍ସଟ ଯିବା ସ୍କ୍ୟାଚ୍ଟି ଡେଫିନେସନ୍ ଅଫ୍ ଇକୋନୋମିକ୍ସ ଅର୍ଥନୀତିର ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟ ସଂଜ୍ଞା ବୋଲି କହିବେ ଏ ସଂଜ୍ଞାଟା ଦେଇଥିବା ଲୋକ ହେଉଛନ୍ତି ତମ ରବିନ୍ସନ୍ ନାଇଁ କି ଅର୍ଥନୀତିରେ କେତେଗୁଡ଼ିଏ ସଂଜ୍ଞା ଅଛି ଯେମିତିକି ସମ୍ପତ୍ତିଗତ ସଂଜ୍ଞା ଆଡ଼ମ୍ ସ୍ମିଥ୍ ଦେଇଥିଲେ କଲ୍ୟାଣକାରୀ ସଂଜ୍ଞା ମାର୍ଶାଲ୍ ଦେଇଥିଲେ ଓ ଏ ସ୍ୱଳ୍ପତା ବା ସ୍କ୍ୟାରସିଟି ଡେଫିନେସନ୍ଟା ରବିନ୍ସନ୍ ଦେଇଥିଲେ ତ ଇଏ ମହତ୍ତ୍ୱପୂର୍ଣ୍ଣ ବିଷୟ ଏଠି କ'ଣ ବୋଇଲେ ଅର୍ଥନୀତିକୁ ବୁଝେଇବା ପାଇଁ ସେ କହିଛନ୍ତି ଯେ ମଣିଷର ଅଭାବ ଗୁଡ଼ିକ ଅସୀମ କିନ୍ତୁ ସେ ଅଭାବକୁ ପୂରଣ କରିବା ପାଇଁ ଯେଉଁ ସମ୍ବଳ ଲୋଡ଼ା ତାହା ସୀମିତ କ'ଣ ସମ୍ବଳ ବୋଲି ଆମେ ଇନକମ୍ ଧରିବା ଧରିନି ଅନଲିମିଟେଡ୍ ଇନକମ୍ ଅନଲିମିଟେଡ୍ ୱାନ୍ସ ତ ଅଳ୍ପ ସମ୍ବଳରେ ଆୟରେ ଅନେକ ଅଭାବ ଯେଉଁ ସୃଷ୍ଟି ହୁଏ ସେ ଅଭାବ ଗୁଡ଼ିକ ଆମେ ପୂରଣ କରିବା ପାଇଁ ଅଳ୍ପ ପଇସାରେ ବହୁତ ଯୋଜନା କୌଶଳ ଇତ୍ୟାଦି ଅବିଲମ୍ବନ କରିଥାଉ ତାହାର ଅଧ୍ୟୟନ ହିଁ ଅର୍ଥନୈତିକ ଅଧ୍ୟୟନ ବା ଅର୍ଥନୀତିର ଅଧ୍ୟୟନ ବୋଲି ସେ ଦର୍ଶାଇଛନ୍ତି ସେ ଯେଉଁ ସଂଘର୍ଷ ହୁଏ আম পাখেৰে দৰমহা পাঁচ হাজাৰ কিন্তু আমাক এবাৰ কণ কৰিব গোটেই কিছু পিলাক কলেজৰ এডমিছন কৰিবি বহি কিৰ অ এটেণ্ড কৰিবাৰি এইবুক খৰচ পাঁচ হাজাৰ হৈ পাৰিব নেকি কিন্তু সেই পেৰেণ্টছ কেমি তাক চেট কৰিব সংঘৰ্ষ কৰি বিভিন্ন যোজনা কৌশল মাধ্যমৰে ইয়াভ কৰো অধ্যয়নক হি অৰ্থনীতি বুলিকি কোৱাট বলিকি ৰবি এই জিনিসক দর্শাই তো সে এখানে কোচ যে আবশ্যকগুড় ভাবগুড়ি অত্যন্ত আবশ্যক আমগুড় আমি প্রথমে পূরণ করে বাকি বা কি অন্য যাকে আমি পোস্টপো করে দেওয়া বলে ফিউচার ডেটে নেক্স চাল দেখা এই মাছের আাইকেল কিপারি এমি ভাবি আমি কন করে অত্যাশ্যক ওয়ান্টস ফাস্ট সাটিসফাই করি সে অল্প ইনকাম রেখা এডজস্ট হয়ে অন্য মাছক বা অন্য ডেটক সে ଦ୍ରବ୍ୟର କ୍ରୟ ପାଇଁ ବୋଲିକି ପୋଷ୍ଟପୋନ୍ କରୁଛେ ଏଭଳି ଭାବରେ ଯେଉଁ ସଂଘର୍ଷ କରନ୍ତି ପ୍ରତ୍ୟେକ ମନୁଷ୍ୟ ତାହାର ସୀମିତ ସମ୍ବଳ ଓ ଅସୀମ ଅଭାବ ମଧ୍ୟରେ ଟାଲି କରିବା ପାଇଁ ଏହା ହିଁ ଅର୍ଥନୀତି ବୋଲିକି ରବିନ୍ସ କହିଛନ୍ତି ତାଙ୍କର ଡେଫିନେସନରେ ତାଙ୍କ ଡେଫିନେସନ୍କୁ ସ୍ୱଚ୍ଚତା ବା ଦୁଷ୍ପ୍ରାପ୍ୟ ସଂଜ୍ଞା ବୋଲି କୁହାଯାଏ ସୋ ହି ସେ ଦାଟ୍ we have limited means, means income and unlimited wants and it is very difficult for us to satisfy all the wants with limited means. so here begins the struggle of making plans and the skills to handle the situations. here what we do, the first most important wants we satisfy first and other wants we just shift for the next month. so this is a strategy we apply. this strategy is said to be economics, what robinson has said. ओके स्टूडेंट्स दीज आर द फाइव क्वेश्चन वी हैव ड हियर प्लीज लाइक सब्सक्राइब एंड एंडसर आई एम टेलिंग इन बोथ ओडिया एंड इंग्लीश मीडियम जो आस पाने तुम्हें नुआ रहा पढ़ो प्रिपरेसन चेल टी सब्सक्राइब करनीय एमती मुझ मझे मजे एक्सप्लेन करके बाय